ଯଦୁପୁର ନାବାଳିକା ଅପହରଣ ହତ୍ୟା ମାମଲା ଆଜି ଅଭିଯୁକ୍ତ ନାବାଳକର ବ୍ରେନ୍ ମ୍ୟାପିଂ ପାଇଁ ହୋଇଥିବା ଆବେଦନର ଶୁଣାଣି ଜୁଭେନାଇଲ୍ ଜଷ୍ଟିସ୍ କୋର୍ଟରେ ହେବ ଶୁଣାଣି ପୂର୍ବରୁ ନାର୍କୋଟିକ୍ସ ପାଇଁ ମନା କରିଛି ଅଭିଯୁକ୍ତ କଳାହାଣ୍ଡି ଆମପାଣି ଘାଟିରେ ଓଲଟିଲା ବସ୍ ଡ୍ରାଇଭର ଓ ହେଲ୍ପର ଗୁରୁତର ଅଟକେ ବର୍ତ୍ତି ବସ୍ରେ ଥିବା 40 ଯାତ୍ରୀ ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା ଯାତ୍ରୀବାହୀ ବସ୍ ମ୍ୟାଟ୍ରିକ୍ ପରୀକ୍ଷା ଫି ଛାଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପକୃତ ହେବେ 6 ଲକ୍ଷ ଛାତ୍ରଛାତ୍ରୀ 27 କୋଟି ବ୍ୟୟଭାର ବହନ କରିବେ ସରକାର ପରୀକ୍ଷା ପାଇଁ ପ୍ରତି ପିଲାଙ୍କୁ ଦେବାକୁ ପଡ଼ିଥାଏ 420 ଟଙ୍କା ମହଙ୍ଗା ଡବଲ ମର୍ଡରର ପୋଲ୍ ଖୋଲିଲେ ବିଜେଡି ନେତା ଭିକାରୀ ସ୍ୱାଇଁ କହିଲେ ହତ୍ୟା ପଛରେ ରାଜନୈତିକ ଶତ୍ରୁତା ସେପଟେ ଶୋକ ସନ୍ତପ୍ତ ପରିବାରକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଶ୍ୱାସନା କହିଲେ ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ କରାଇଛି ଅବଗତ ରାଜ୍ୟରେ ପୁଣି ପିଲା ନିଖୋଜ ଅଭିଯୋଗ ପିପିଲି ଥାନା ପାଟଣା ଗାଁରେ ସ୍କୁଲ ଯାଇ ଫେରିଲେନି ଦୁଇ ନାବାଳକ 48 ଘଣ୍ଟା ପରେ ବି ପତ୍ତା ପାଉନି ପୋଲିସ ସରକାରଙ୍କ ଉଠା ସେଚ ଯନ୍ତ୍ରଣା ପ୍ରଚାର ଓ ବାସ୍ତବତାର ଗୁମର ଖୋଲିଲା ମୁଖୀଗୁଡ଼ା ମେଗା ଜଳସେଚନ ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ ପୂର୍ବରୁ ପାଇପ୍ ଫାଟି ଆଁ 20 ବର୍ଷରେ ବି ସମ୍ପୂର୍ଣ୍ଣ ହୋଇପାରୁନି 200ରୁ ଅଧିକ ପ୍ରକଳ୍ପ କଟକ ସୂତାହାଟ ଅଞ୍ଚଳରେ ଘର ତାଲା କାଟି ଲୁଟ୍ ଘଟଣା 2 ଜଣଙ୍କୁ ଗିରଫ କଲା କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ସୁନା ଅଳଙ୍କାର ସହ ନଗଦ 50,000 ଟଙ୍କା ଜବତ ଏବଂ ଭିଜିଲାନ୍ସ ପଞ୍ଜାରେ ମୟୂରଭଞ୍ଜ ଜିଲ୍ଲା ମତ୍ସ୍ୟ ଅଧିକାରୀ ନଗଦ 1,10,000 ଟଙ୍କା ସହିତ ସରକାରୀ ବାସଭବନରୁ ଗିରଫ 2ଟି ମତ୍ସ୍ୟ ପ୍ରକଳ୍ପ ମଞ୍ଜୁର ପାଇଁ ନେଉଥିଲେ ଲାଞ୍ଚ